ଆରେ ପୁଅ ଆରେ ଛାତ ଉପରେ ଚାଉଳ ଶୁଖୁଛି ଯା ନେଇ ଆସିବୁ। ହଁ ଯାଉଛି। ଆରେ ହେ ମୋ ବୋଉ ତ କହିଲା ଚାଉଳ ଶୁଖି ଯାଇଛି ବୋଲି, ଏଠି କଣ ମୁଢି ଶୁଖେଇଛି? ମୋ ବୋଉ ମୁଣ୍ଡ ଆଉ କିଛି କାମ କରୁନି। A few moments later. ବୋଉ ନେ ତତେ ମୁଁ ଚାଉଳ ଆଣିବାକୁ ପଠେଇଲି ମୁଣ୍ଡି କଣ ଆଣିକି ଦେଖଉଛୁ? ଆରେ ବୋଉ ଛାତ ଉପରେ ତ ମୁଢି ଶୁଖିଆ ହେଇଥିଲା। ତା ମାନେ Tecnologia! Tecnologia! Tecnologia!